ए बाबा এটা লাগিয়ে যাই হাইটি হেটি লগে দেবো ধরি এটা খুঁজ দেবো ধরি নড়ে আইল তলু গাউটি কাছে ଯିବେନି ଟିକେ ଉପରକୁ ଟିକେ ରୁହନ୍ତୁ ଗୋଟେ ଓଡ଼ିଆରୁ ଗଦା ଭଳି ଜଣାପଡ଼ୁଥିଲେ ମଙ୍ଗୁଳି ପ୍ରାଥମିକ ବିଦ୍ୟାଳୟରୁ ସେ ପ୍ରାଥମିକ ଶିକ୍ଷା ଲାଭ କରି ଜୟକୃଷ୍ଣ ମଧ୍ୟ ଇଂରାଜୀ ବିଦ୍ୟାଳୟ ଓଡ଼ଙ୍ଗରେ ସେ ଏମ୍ଇ ସ୍କୁଲ ପାସ୍ କଲେ ତାଙ୍କ ସାଙ୍ଗରେ କାର୍ଯ୍ୟ କରିବାର ସୁଯୋଗ ପାଇନାହାନ୍ତି ରାଜନୀତିର ପାଦ ଦେଇ 2017 ମସିହା ଫେବୃଆରୀ 19 ତାରିଖରେ ଲୋକ ଲାଠିଟା ତା ପିଠିରେ ଆଗେ ବାଜିଲା ତାପରେ ରାଜସ୍ୱୀ ଆପଣ ଟିକେ ଭାବୁଛନ୍ତି କି ସେ ବି କହିଛି ଖଣ୍ଡାର ଜବାବ ଖଣ୍ଡାରେ ଦିଆଯିବ ଆଉ ସୁରେଶ ରାଉତ କଥା କହିଲା ବେଳକୁ ଆଜି ରକ୍ତ କଟମଟ ହଉଛି ଏବଂ ସେଇ କଂଗ୍ରେସ ପାଇଁ ହିଁ ସେ